ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, welcome in my world. ମୁଁ ଆଜି ଆପଣଙ୍କ ପାଇଁକି ଗୋଟେ ନୂଆ ମିଠାର ରେସିପି ନେଇ ଆସିଛି, ଯାହାକୁ ଆପଣ ଛୋଟ ଛୋଟ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ କହିପାରିବେ, ଯାହା ମାତ୍ର ତିନିଟା ଜିନିଷରେ ତିଆରି ହେଇଥାଏ, ଯେଉଁଥିରେ କି ନା କ୍ଷୀର ଥାଏ, ନା ଖୁଆ, ନା ମିଲ୍କ ପାଉଡ଼ର। ଦେଖିକିରି ଜାଣିପାରୁଥିବେ, ଏଇଟା କଦଳୀରେ ତିଆରି ହେଇଛି। ଆମେ କଦଳୀ ବେଳେବେଳେ ଆଣିଥାଉ ଯେଉଁଟାକି ବେଶୀ ପାଚି ଯାଇଥାଏ, ଆଉ ଘରେ ସମସ୍ତେ କେହି ବି ଖାଇବାକୁ ଭଲ ପାଆନ୍ତିନି। ସେଇ କଦଳୀରେ ମୁଁ ଏଇ ରେସିପିଟା ତିଆରି କରିଛି। ସେଥିପାଇଁ ମୁଁ ନେଇଛି ଚାରିଟା କଦଳୀ। ମୋ କଦଳୀକି ବି ଦେଖି ଜାଣିପାରୁଥିବେ ଓଭର ରାଇପ୍ ହେଇଯାଇଛି, କିନ୍ତୁ ଚୋପା ଛଡ଼େଇଲେ ଭିତରୁ ଭଲ ଅଛି, ପୁରା ପରଫେକ୍ଟ ଅଛି, ଖାଲି ଚୋପାଟା କଳା ପଡ଼ିଯାଇଛି। ଏମିତି ଥିଲେ ବି ଛୋଟ ପିଲାମାନେ ବା ଆଉ ବହୁତ ଲୋକମାନେ ଖାଇବାକୁ ଚାହାନ୍ତିନି, ତ ସେଥିରେ ଆମେ ତିଆରି କରିବା। ପ୍ରଥମେ କଦଳୀରୁ ଚୋପା ଛଡ଼ାଇ ତାକୁ ଛୋଟ ଛୋଟ କରି କାଟି ଦେଉଛି। ଆପଣ ବି ଛୋଟ ଛୋଟ କରି କାଟିବେ, ଯେଉଁଥିପାଇଁ ଗ୍ରାଇଣ୍ଡିଙ୍ଗ କରିବାରେ ସୁବିଧା ହେବ। ତ ଚାରିଟା ଯାକ କଦଳୀକୁ ମୁଁ ଚୋପା ଛଡ଼େଇକିରି କାଟି ଦେଇଛି। ଏଥିରେ ଆଉ କିଛି ଦରକାର ନାହିଁ ଦେବା, ନା କ୍ଷୀର ନା ପାଣି। ଏମିତି ହିଁ ଆମେ ତାକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ କେମିତି ଫାଇନ୍ ପେଷ୍ଟ କରିଦେଇଛି। ତାପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା କିଛି ଗୁଆ ଘିଅ। ମୁଁ ଏଠି 2 ଚାମଚ ଘିଅ ଦେଇଛି। ଘିଅ ଟିକେ ମେଲ୍ଟ ହେବାକୁ ଅପେକ୍ଷା କରିବା। ଘିଅଟା ଯେତେବେଳେ ମେଲ୍ଟ ହେଇଯିବ, ସେଥିରେ ମୁଁ ନେଇଛି ଗୋଟେ ଗିନା ଅଟା। ସିମ୍ପଲ୍ ଘରେ ଯେଉଁ ଆମେ ରୁଟି କରୁଛେ ଅଟା, ସେଇ ଅଟା ନେଇଛି। ସେ ଅଟାକୁ ନେଇକରି ଆମେ ଭାଜି ନେବା। ଭାଜିଲା ବେଳେ ମନେ ରଖିବା, ଫ୍ଲେମ୍ ସବୁବେଳେ ଲୋ ରଖିବା। ଲୋ ଫ୍ଲେମ୍ରେ ହିଁ ଭାଜିବା, ନହେଲେ ଅଟା ପୋଡ଼ିଯିବ। ଯେତେବେଳେ ଅଟାର ଟିକେ କଲର୍ ଚେଞ୍ଜ ହେବ ଆଉ ତା ଦେହରୁ ହାଲକା ହାଲକା ବାସ୍ନା ବାହାରିବ, ଆପଣ ଜାଣିବେ ଯେ ଅଟା ଭାଜି ହେଇଗଲା। ଦେଖନ୍ତୁ କେମିତି ଝୁରା ଝୁରା ଦେଖାଯାଉଛି। ତାପରେ ନେବା କିଛି ଗୁଡ଼। ଯେତିକି ଆମେ ନେଇଥିବା ଅଟା, ତା'ର ଅଧା କ୍ୱାଣ୍ଟିଟିର ଗୁଡ଼ ନେବା। ଏଠି ମୁଁ ନେଇଛି ଗୋଟେ କପ୍ ଅଟା, ସେଥିପାଇଁ ଅଧା କପ୍, ଅଧା ଗିନା ନେଇଛି ଗୁଡ଼। ଆଉ ସେଥିରେ 2-3 ଚାମଚ ପାଣି ଦେଇ ମିଶାଇ ରଖିଦେଇଛି ଗୁଡ଼ଟା ଭିଜିଯିବା ପାଇଁ। ତାପରେ କ'ଣ କରିବା? ଅଟା ଆମର ଭାଜି ହେଇଗଲା, ସେଥିରେ ଯେଉଁ କଦଳୀକୁ ପେଷ୍ଟ କରି ରଖିଥିଲେ, ସେ କଦଳୀ ପେଷ୍ଟଟା ଦେଇକିରି ଆଉ ଟିକେ ଭାଜିଦେବା, ମିଶାଇଦେବା ପୁରା ଅଟା ସହିତ ଭଲ ଭାବରେ। ଫ୍ଲେମ୍ ସେମିତି ଲୋ ହିଁ ଥିବ, ନହେଲେ ପୋଡ଼ିଯିବାର ଡର ରହିବ। ଧ୍ୟାନ ରଖିବେ, ସବୁବେଳେ ଫ୍ଲେମ୍ ରଖିବେ, ଲୋ ଫ୍ଲେମ୍ରେ ହିଁ କରିବେ। ଅଟା ସହିତ ଆମେ ଯେଉଁ କଦଳୀଟାକୁ ଭଲ ଭାବରେ ପୁରା ମିଶାଇ ଦେଲୁ। ଏଇ ଯେଉଁ ଆମର ଯେଉଁ ସ୍ପାଚୁଲାଟାରେ ପ୍ରେସ୍ କରି କରି ବହୁତ ସହଜରେ ମିଶି ଯାଇଥାଏ। ଏମିତି ମାନେ ନାହିଁ ନନ୍ଷ୍ଟିକ୍ ପ୍ୟାନ୍ରେ ହିଁ ହେବ, ଆପଣ ଘରେ ଯେକୌଣସି କଡ଼େଇ ୟୁଜ୍ କରୁଥିବେ, ସେଥିରେ ବି ମଧ୍ୟ କରିପାରିବେ। ଟିକେ ମୋତେ ଡ୍ରାଏ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଦେବା ପରେ ମଧ୍ୟ ଆଉ ଟିକେ ଭଲ ଭାବରେ ମିଶାଇ ଦେଲି, ଯେଉଁଥିରେ କି ଅଟା ସହିତ କଦଳୀଟା ଭଲ ଭାବରେ ବ୍ଲେଣ୍ଡ ହେଇଯିବ, ଆଉ ଗୋଟେ ସେଟା ଗୋଟେ ମାନେ ଯେମିତି ଅଟା ଚକଟା ଭଳିଆ ହେଇଯିବ। ତାପରେ ଯେଉଁ ଆମେ ଗୁଡ଼ ଭିଜେଇକି ରଖିଥିଲେ, ସେଇ ଗୁଡ଼ଟା ଦେଇଦେଲି, ଆଉ ଗୋଟେ ପିସ୍ ଦେଇଦେଲି food colour, red food colour ଦେଇଛି। ଆପଣ ଚାହିଁଲେ ମଧ୍ୟ ଅର୍ଗାନିକ୍ ଫୁଡ଼୍ କଲର୍ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିଦେଇପାରିବେ। କଲର୍ ଦେବା ଦ୍ୱାରା ତା କଲର୍ଟା ଟିକେ ଭଲ ଆସିଥାଏ। ତ ଗୁଡ଼ ଆଉ କଲର୍ ଦେଲା ପରେ ମୁଁ ଭଲ ଭାବରେ ତାକୁ ଆଉ ଟିକେ ମିଶାଇ ଦେବା, ଯେତେ ପର୍ଯ୍ୟନ୍ତ ଗୁଡ଼ରେ ଯେଉଁ ପାଣି ମିଶାଇଥିଲେ ଆମେ, ପାଣିଟା ନ ମିଶିଛି ଆଉ ଗୋଟେ do କନସିଷ୍ଟେନ୍ସିର ନ ହେଇଛି। ତାପରେ ଦୁଇଟା ଫ୍ରେଶ୍ ମୁଁ ଅଳେଇଚ, ଯେଉଁ ଛୋଟ ଅଳେଇଚକୁ କୁଟିକିରି ରଖିଥିଲି ଭଲ ସ୍ମେଲ୍ ଆସିବା ପାଇଁ, ସେଇଟା ଦେଇଦେଲି। ଦେବା ପରେ ସବୁକୁ ମ୍ୟାସ୍ କରିଦେଲା ପରେ ଦେଖନ୍ତୁ କେମିତି ହେଇଗଲା। ଏମିତି କନସିଷ୍ଟେନ୍ସିର ଯେତେବେଳେ ଆମର ହେଇଯିବ, ତାକୁ ଆମେ ଫ୍ଲେମ୍ ବନ୍ଦ କରି କାଢ଼ି ନେବା ଗୋଟେ ଥାଳିକୁ ସେଟ୍ କରିବା ପାଇଁ। ମୁଁ ସ୍ପାଚୁଲାରେ ହିଁ ପ୍ରେସ୍ କରିକିରି ହିଁ ସେଟ୍ କରିଦେଉଛି। ଥାଳିରେ ଘିଅ ଲଗାଇବା ଆବଶ୍ୟକ ନାହିଁ, କାହିଁକିନା ଅଲରେଡ଼ି ଆମେ ଘିଅ ବହୁତ ଦେଇଛେ, ସେଥିରେ ହିଁ ଆମର ସେଟ୍ ହେଇଯିବ। ଏକ୍ସଟ୍ରା ପ୍ଲେଟ୍ରେ ଘିଅ ଲଗାଇବା ଦରକାର ନାହିଁ। ମୁଁ ଏମିତି ସ୍କୋୟାର ସେପ୍ରେ ସେଟ୍ କରିଦେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଆଉ ଇଚ୍ଛା ଅନୁସାରେ ସେପ୍ କରିବେ। ଏମିତି ସେପ୍ କରିବା ଦ୍ୱାରା ଟିକେ ଯେଉଁ ଡାଇମଣ୍ଡ କଟିଂ କରିବାକୁ, ଯେଉଁ ସ୍କୋୟାର କଟିଂ, ସରି, ସ୍କୋୟାର କଟିଂ କରିବାକୁ ଭଲ ହୋଇଥାଏ, ସେଥିପାଇଁ ମୁଁ ଏମିତି ସେପ୍ କରିଦେଇଛି। ତାପରେ ଥଣ୍ଡା ହେବା ପାଇଁ ରଖିଦେଲି। ଥଣ୍ଡା ହେବା ପରେ ତାକୁ କାଟି ଦେଉଛି। କାଟିବାରେ ବି କିଛି ଅସୁବିଧା ହୁଏନି, ବହୁତ ସ୍ମୁଥଲି କଟି ଯାଇଥାଏ। ଦେଖନ୍ତୁ, ଗୋଟେ ପିସ୍ ଆପଣଙ୍କୁ କାଢ଼ି ଦେଖାଉଛି କେମିତି ହେଇଛି। ପୁରା ବର୍ଫି ସେପ୍ର ଦେଖାଯାଉଛି। ଆପଣ ଏଟାକୁ କଦଳୀର ବର୍ଫି ମଧ୍ୟ କହିପାରିବେ। ଆର କ'ଣ ନାଁ ଦେବି, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ବଟନ୍ ଅଲ୍ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଲିଙ୍କ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିବ। ରହିଲି, thank you. ପୁଣି ଦେଖା ହେବ, ବାଏ ବାଏ।